ଚାଲିଛି ଏକ୍ସଟ୍ରା କାମ କରୁଛି ନା ଯାହାହେଲେ ବି ଯେ ସାପା ଫାପା କରତେ ହବ ତ ସବୁ ନହେଲେ ହେଇଯିବ ମାଛ କାଳୁଛି ଉଠେଇଲୁ ଏ ମାଗ ଆଠରୁ ବାଟରୁ ନୁଗା ଦେଇକି କିତା ପାଗ ଦେରେ ବଇଛି ଇଆ ଢଙ୍ଗ ଦେଖିନେ ନା ବଜାତିଆ ଢଙ୍ଗ କେନା କତ ଏଇ ଭାଇ ତୁମେ ତ ପୁରା ଏଇନେ ପୁରା ଗୁରିଆ ଦୁସୁଛ ତାନେ ଟୁକା କାଳେ କେତେ ଗୁରିଆ ଥାଅ ଗୁରିଆ ଦୁସୁଛି ହଁ ଏବେ ପୁରା ହିରୋଇନ ବାହା ଦେନେ ଆଉ ଥରେ ବାହା ହବ 10ଟା ଆବଳେ ଥରେ 10ଟା ଛୁଆ ହବ ବାହା ଦବୁ 4 ଖଣ୍ଡିଆ ଖଣ୍ଡେ କରିବୁ ଆଉ ଉଠେଇବୁ ନା 4 ଖଣ୍ଡିଆ କେନେ ଏ ଅବସ୍ଥାର ରହିବା କଥା ନୁହେଁ ଜାଣୁଛ କାଢି ଯିବ କମର ଫମର ଫଟେଇ ବୁଝି ସେ ଯେ ତୁମକୁ ତ ଏବେ ମୋ ଆଈ ତିଆରି କରୁଛନ୍ତି ମାଛ ଭଜା ଅଜା ବନ୍ଧ ଉପରକୁ ଯାଇଥିଲେ ମାଛ ଆଣିବା ପାଇଁ ପଚା ମାଛ ନେଇକି ଆସିଲେ ଆଈ ଗାଳୁଛନ୍ତି ତାପରେ ବି ସେଇ ପଚା ମାଛକୁ ବି କେତେ ସୁନ୍ଦର ମାଛ ତିଆରି କରିଦେବେ ଦେଖ ମୋ ଆଈ ତାଙ୍କ ଜୀବନ କାଳ ଭିତରେ ବହୁତ କିଛି ରାନ୍ଧିଛନ୍ତି ତା ମାନେ ଏତେ ବୟସ ହେଇଗଲା ପରେ ବି ଏତେ ସୁନ୍ଦର ରାନ୍ଧିବା ତାଙ୍କ ହାତରୁ ଯିଏ ଖାଇବ ଥରେ ନା ସେ ଭୁଲି ପାରିବେନି ଆପଣମାନେ ଦେଖନ୍ତୁ ସେ କେମିତି କେତେ ସୁନ୍ଦର ଭାବରେ ତରକାରୀ ସବୁ ପ୍ରସ୍ତୁତ କରୁଛନ୍ତି ଏଟା କିସ ପଡିଲା ବାଟୁଣନି ସୋରିଷ ଜିରା ପିଆଜ ହଉ ହାଣ୍ଡି ଫୁଟା ପୋଟଳ ପୋଟଳ ତାହେଲେ ଭଲ ଲାଗିଥାଏ ଏ ପଚା ମାଛ ଭଲ ଲାଗିବ କାଢ଼ିବ କଳା ପଡ଼ି ହେଉଛି ନି ନା ନା କଣ୍ଟା ଭାବିବି କଣ୍ଟା ମାଛ ପଚିକି ନା କଣ୍ଟା ଦେହଟା ମାଛ ଭଲ ଦେଲେ ଭଲ ଲାଗିବନି କେତେ ପଚା ନା ଖାଲି ଚଚୁଡ଼ି ଗୋଟେ ବାଟଣ ଦେଇ କେତେ ସମୟ ଲାଗିବ ଚଚଡ଼ି ହେଇତେ ଇଏ ହେଇଯିବ ଏଇ ଶୁଣକା ଏଇ ଶୁଙ୍ଗା ଏକା 5 ମିନିଟ୍ର ଇଏ ଯୁଗାଡ଼ ପଡ଼ିନି ନା ଜୀବନ ସାରା ଏଇ ଚୁଲିରେ ଚାଲିଗଲା ନାକି ଗ୍ୟାସ୍ରେ ରାନ୍ଧେ ଦେହ ଭଲ ମାଡ଼େନି ଆଉ ଓହ୍ଲେଇ ପାରେନି ଏବେ ଗ୍ୟାସ୍ ଆଗରୁ ଆଗରୁ କେତେ ଧାନ ସିଝା କେତେ ଭୁଜା ଭାଜା ଆଜି ଟିକେ ଲୁଣ ଫୁଣ ଦେଲ ନା ଦେଇ ନାହିଁ ସବୁ ଦିଆ ଶେଷ ମାଛରେ ଦିଆଯାଇଛି ଟିକେ ଖାଉଲୁ ଅନ୍ୟାନ୍ୟ ଭୁଚି ତ ନା ତ ତାହେଲେ ସେଇ ମାଛରେ ବି ଦିଆଯାଇଛି ଖାଲି ମାଛ ନିଆଁ ଲାଗିବ ନେଉଳ ପଳେଇଲା ନେଉଳ ପଳେଇଗଲା ଯେତେବେଳେ ଘରୁ ବାହାରେ ଛୁଆ ଛୁଆ ଗିଲିବି ନା ଉଠିବୁ ତ ମୁଁ ରହିନେ ତ ହଁ ପୁଡ଼ିଗଲାନି ତାଇ ପୁଡ଼ିଗଲାନି ମାଡ଼େ ମୁଟେ ପୁଡ଼ିନି ତୁମେ ବଇଛ ତୁମ ଆଗରେ କିଛି ପୁଡ଼ିବନି ନା ସବୁଦିନ ଆଇ ରାନ୍ଧି ରାନ୍ଧି ବିରକ୍ତ ଲାଗେନି ମନ କୁହେନି ରାନ୍ଧ ବଢ଼ିଆ ଲାଗେ ନା ଲୁକର ରାନ୍ଧି ଚାଲିଥାଉ ଲୁକର ଯାଇ କିସ ରାନ୍ଧଥାଉ ହଉ ଆଇ ମୁଁ ତୁମର ପାଇଁ କଟେ କାଳେ କିସ ଆଣି ଦେଇଥିନି କୁହ କିସ ଆଣି ଦେଇଥିନି ଲୁଣ ଆଣି ଦେଇଥିନି ନା ତେଲ ଆଣି ଦେଇଥିନି ଟିକେ ପଇସା ମାଗୁଥିନି ଯେ କିସଟା ଆଣିଥିନି ଲୁଣ ନା ତେଲ ହଉ କେତେ ବୟସ ଖଣ୍ଡେ ହେଇଥିଲା ମୋର କେତେ 5-6 ବର୍ଷ ହବ ନା ବେଶୀ 5-6 ବର୍ଷ ମାନେ ମୋ ବୋଉ କିସ କରୁଥାଏ ମୋ ବୋଉ ନାଚୁଥାଏ ହଁ ନି କି କିଏ ସେଇ କଥା ଏଠି ଖେଳତେ ମିଳିବ ସେଠି କିସ ମିଳିବ ଏଠି ଖାଲି ପାଠ ପଢ଼ତେ କହିବ ଆଉ ଲୋକ ଯାଇତେ ଇଚ୍ଛା କରିବ ହଁ ହେଇଗଲା ତ ହେଇଗଲା ମାଛ ପତ୍ରୁ ପୁଡ଼ା କି ମାଛ ଏ ଝାଟିଆନି
ଘାଣ୍ଟିଆ ମାଛ ଘାଣ୍ଟିଆ ମାଛ ତା ନାଁ ତ ଗୋଟେ କିଛି ଥିବ। ଏ ଚିଙ୍ଗିଡ଼ି ମାଛ ଆଉ ଶିଳାପିଣ୍ଡି ମିଶା ହଉ ଏ ଶୁଣ କାବେଳେ କିଛି ରାନ୍ଧିବ। ଆଉ କିଛି ରାନ୍ଧିନି ଚିଲି ପୁଲି ଭାତ ବସେଇଦେବି ଓହୋ ଭାତ ଶୁଣାଇବ। ନେଇକି ହେଇଯିବ ମୁଁ ଖାଇତେ ପାରି ନହେଲେ ଭାତ ହେଇଯିବ। ଆଚ ବେଶୀ ନା ଜାଳ ବେଶୀ ଟିକେ ନା ହୁଡ଼ିକି ଜଳିଲା। ନା କିଛି ପକେଇବ ତ ଡାଇରେକ୍ଟ ପକେଇଦେବ। ଏ ମାଛକୁ ପସନ୍ଦ କରେକି କେହି ପସନ୍ଦ କରେନି ପସନ୍ଦ କରେନି କାହିଁ ୟାକୁ ଭଲ ଲାଗେ କିନ୍ତୁ ୟା ଟେଷ୍ଟ ବଢ଼ିଆ ଜବରଦସ୍ତ। ସୁଆଦିଆ ବଢ଼ିଆ। ତେଲ ଲୁଣ ହଳଦୀ କିଛି ପଡ଼ିବନି ସବୁ ପଡ଼ିବ। ମୋ ବୋଉ ତ ସବୁ ଗୁଳେଇକି ପକେଇ ଦିଏ କାଳେ। ମୁଁ ବି ଗୁଳେଇକି ପକାଇ ଦେଖୁଛୁ ଦେଖିବ କି ପଛର ମାଛ ତ ହଉ ଢାଲି ହଉ ହଉ ଖାଇବ ଉଜଳ ହେଲାନି। ହଉ କିଛି ଅସୁବିଧା ନାହିଁ ଖାଇବା। ଲୁଣ ବଡ଼ ଲୁଣ ଆଗରୁ ଏଇ ଧଳା ଆସୁଥାଏ ମାଡ଼େ ନାଲି ହେଇଗଲାନି। ନା ନା ଇଏ ଭଜା ଭାଜା ନୁହେଁ ଆଉ କାମ ଧରିବା ଆମେ ରାନ୍ଧା ଏଇଆ ପାଖ ତେଲ ଆଇ ତେଲ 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 ବହୁତ ଟିକେ ଦେନି ମାଛଟା ବୁଳେଇ ଯାଉ ଝରି ପାରିବ। ଓହୋ ଆଜି ତିଆରି ହେଇଛି ଚିଙ୍ଗିଡ଼ି ମାଛ ଚଚଡ଼ି। ଏଟା କି ମାଛ ଭାଇ? ପାଦରା ମାଛ ଚଚଡ଼ି ଆଉ ବସି ଚିଙ୍ଗିଡ଼ି ମାଛ ସନ୍ତୁଳା ହେବ ନା ଆଉ କିଛି ହେବ? ମୁଁ ଖାଇଛି କିସ କହିଲା ଆଉ ଥରକୁ ଆଇ କିସ କହିଲା ଆଉ ଥରକୁ। এটা কি ঠাকুরটা না এটা কার্তিকটা এটা কিসটা এটা দাসিটা এটা কিসটা এটা দুর্গিয়াটা এটা কিস ମୋ ବାଣ୍ଡଟା ଆଉ ନା ପାଉନି। ଓହ ନା ପାଉନି ସେଥିପାଇଁ ବାଣ୍ଡଟା ଆଉ ଟିକେ ତେଲ ଲାଗିବ ମାଡ଼େ ସବୁ ଖାଞ୍ଚି ଦେଉଛି ତେଲ ପଟାପଟ ନା ଚୁଲି ନା ଗ୍ୟାସ ଝରି ପଡ଼ିବ ଚୁଲିରେ ଟାଣି। ୟାଠୁ ଆହୁରି କଷ୍ଟ ଚଳିছে ନା ସେତେବେଳେ ଆଇ ଖାଇତେ ନାହିଁ ଘର ନା ଏବେ ତ କମ ସେ କମ ଦୁଇଟା ଖାଇତେ ମିଳୁଛି। ଖାଇ ହଉନି ଏବେ ଖାଇ ହଉନି ମାନେ ଯାହା ମିଳୁଛି ଏବେ ଏବେ ଖାଇବା ପାଇଁ ବୟସ ନାହିଁ। ମୋ ଆଈର ଗୋଟେ କଟିଆ ତେଲ ବୁତଲ ମୋ ବୋଉର ଲିଟରିକା ବୁତଲ ସେ ଢାଳିଦେଲା ଆମର ତେଲ ନହେଲେ ଯେ ଖାଇବନି କି। ହଁ ଏଟା ଗୋଟେ ଲିମିଟର ଗୋଟେ ପଡ଼ିବ ହାଲକା କିନା ସେଇ କଥା ଆଣିବ କାଡ଼ୁ। ଏଟା କିସ କରାହବ? ଚଚଡ଼ି ହବ। ଏବେ କରିବ ନା ପରେ କରିବ? ପରେ କରିବ। ହଉ ହଉ ଠିକ୍ ଅଛି। ହଁ ନା ମୁଁ ସେ କଥା କହୁନାହିଁ ମୁଁ କହିନି କେତେବେଳେ କରିବ। ତାନେ ସରିଲା ଏଥିରେ ଖାଲି ଭାତ ବସାଣି ହେବ ନା କି? ତୁମେ ବି ତ ପଖାଳ ଖାବ ମୋ ସାଙ୍ଗର? ନା ଏକା ସାଙ୍ଗରେ ଖାଇବା। ଓ ଦେଖୁଛ ଅନାନା ନୁଣିଆ ଅଜାକୁ ଟିକେ ବେଶୀ ଦିଅ ମୋର କମ୍ ଅଜା ଖାଇକି କୁହ କେର କାହିଁ ହେଇଛି ବିଶ୍ୱାସ କର ଯେଉଁ ସେଇ ପଖାଳ ଆଉ ସେ ଯେଉଁ ମାଛ ପତ୍ର ପୋଡ଼ା କିଛି ଲାଗୁନି ଏତେ ସୁନ୍ଦର ଲାଗୁଥିଲା। ଭଲ ଲାଗୁଛି ବିଶ୍ୱାସ କରିବେନି କେତେ ସୁନ୍ଦର ଲାଗୁଛି। ଭାଗ୍ୟରେ ଥିଲେ ସେମିତି ଖାଇବା ମିଳେ ସତରେ। ଆମେ ବହୁତ ଭଲ ଭଲ ଜିନିଷ ଖାଏ ସେ ଜିନିଷ ଖାଇଲେ ବହୁତ ବଢ଼ିଆ ଲାଗୁଛି। ଆଇ ଖାବନି ତ କେତେବେଳେ? ବଢ଼ିଆ ଟେଷ୍ଟ ହେଇଛି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଛି ବହୁତ ମାତ୍ରାରେ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଏମିତି ଅଜା ଆଈ ବା ତୁମ ବୁଢ଼ାବୁଢ଼ୀ
ଯେଉଁମାନେ ଘରେ ଅଛନ୍ତି ସେମାନଙ୍କ ସହ ଖାଇଲେ କେମିତି ଲାଗେ? ପଚା ମାଛ ଯୋଉ ଠକ ପଖଳ ଖାଇଲେନି କି ନାହିଁ? ହଁ? ପଖଳ ଖାଇଲେନି କି ନା? ପଖଳ ଖାଇବି ସେ ପଖଳ ଅମୁଆ ହେଇଛି 3-4 ଦିନ ଖାଲି ଦେହ ଖରାପ କରିବ। ଦେହ ଖରାପ କରିବ। ହଁ। ଆମକାକୁ ଦେଇଦେଲ ଯେ ଆମକା ଦେହ ଖରାପ ତୁ କରିବ। ୟା ବାଡ଼ିକା ପଖଳ ଆମକାର ଏବାଡ଼ିକା ପଖଳ। ଯେ କାଲି ତାହାର ଦେଲା ସେ ପଖଳ ଥିଲା ଆଉ ନବୁ ଦେଲା ଥିଲା ସେ ପଖଳ ଧୁଇକି ଦେଇଦେନି ସେ ଯେ ହାଣ୍ଡର ପଖଳ ନା ତାକୁ ଗୋରୁକୁ ଦେଇଦେଲି। ଆଉ ସେଇପାଇଁ ତୁମେ ଭୁଜା ଖାଇଦେଉଛ। ହୁଁ। ତାହେଲେ ଗୁଣ୍ଡେ ଖାଉ ମୋ କତରୁ। ନା ଗୁଣ୍ଡେ ଖାଅ, ଏଇଟା ତ ଭଲ ପଖଳ ନା। ଏ ନା ତୁ ଆଇସା ହାତ